400 ଲୋକେ ଗୋଟିଏ ନଳକୂପ। ସକାଳ ହେଲେ ଆରମ୍ଭ ହୋଇଯାଏ ପ୍ରତିଦ୍ୱନ୍ଦ୍ୱିତା, ଟୋପାଏ ପାଣି ପାଇଁ ଡହଳ ପିପଳ। ଖରା ଯାଇ ବର୍ଷା ଆସିଲା, ହେଲେ ସରିଲାନି ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ନୂଆଗାଁ ଗ୍ରାମବାସୀ। ଗାଁରେ ପ୍ରାୟ 400 ଲୋକେ ବସବାସ କରନ୍ତି। ପାଣିର ସୁବିଧା କହିଲେ ମାତ୍ର ଗୋଟିଏ ନଳକୂପ। ରାତି ପାହିଲେ ଶହ ଶହ ଲୋକଙ୍କର ଏଠାରେ ଭିଡ଼ ଲାଗୁଛି, ହେଲେ ସେହି ନଳକୂପରୁ ବାହାରୁଛି ଗୋଳିଆ ପାଣି, ଯାହାକୁ ପିଉଛନ୍ତି ଗ୍ରାମବାସୀ ଆଉ ନାନା ରୋଗରେ ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଗାଁରେ ପାଣି ନାହିଁ, କିଛି ନାହିଁ ଆଜ୍ଞା, ତୁମେ ଦେଖୁଛ ତ ଏତେ କାକୁଟି ହଉଛୁ ଆମେ, ଆଉ ଏତେ ମନ୍ଦା ହେଇକରି ଗୋଟେ ବୋରିଂ ଠାନେ ଗଲା ହେଇଯାଉଛି, କାଦ ହେଇଯାଉଛି, ଏ ପାଣି ଯେ କିଏ ଖାଇବେ? ଥୁକି ଦେବାକୁ ତ ଭଲ ଲାଗୁ ନାହିଁ, ଖାଇବାକୁ କେମିତି ଲାଗବ? ଶକ୍ତି ଘର ଆଜ୍ଞା, ତାପରେ ନାଇକି ଗୋଟେ ନଳକୂପ, ସେଠି ନାଇକି ଭୟଙ୍କର ଗନ୍ଧାଳ ପାଣି ବାହାରୁଛି, ସେଠି ସମସ୍ତେ ସବୁବେଳେ ନାଇକି ସନ୍ଧ୍ୟା ହଉ କି ସକାଳେ ହଉ ସବୁବେଳେ ଝଗଡ଼ା ପାତି ହଉଛୁ, ମୁଇଁ ପାଣି ଆଗ୍ରହ ନେବି ବୋଲି ମୁଇଁ ପାଣି ଆଗ୍ରହ ନେବି ବୋଲି କରି ସବୁବେଳେ ଏମିତି ଗଣ୍ଡଗୋଳ ଆଗ ହଉଛୁ, ସରକାରକୁ ଜଣେଇଲୁ, ସରକାର ନାଇକି ଆମ କଥା ଟୋଟାଲି ମାନୁନାହାନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ନଳକୂପ ମରାମତି ନିମନ୍ତେ ପଠାଯାଇଛି, ଖୁବ୍ ଶୀଘ୍ର ନୂତନ ନଳକୂପର ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ଆମ ଗାଁରେ ନଳକୂପ ପ୍ରାୟ ଖରାପ ହେଇକି 5 ବର୍ଷ ହେଇଗଲା, ଆଜକୁ ପାଣି ଗୋଳିଆ ଏକା ବାହାରୁଛି, ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ତ୍ତରୁ ଗୋଟେ ଛୋଟିଆ ପାଣି ଦେଇଥିଲେ, ସେ ପାଣି ମଧ୍ୟ ଆଜି ଆସିଲା ନାହିଁ, ରୋଡ଼ ଯେତେ ସମୟ ଆସିଲା ସେତେ ସମୟ ସେଟା ମଧ୍ୟ ଭାଙ୍ଗିଦେଲେ, ଆଉ ବହୁତ କାକୁତିରେ ଆମର ଏ ଗାଁ ଚଳୁଛୁ, ଆମକୁ ଗୋଟେ କିଛି ନା ଆମକୁ ଗୋଟେ ବୋର୍ ଦିଆଯାଉ। ଟ୍ୟୁବୱେଲଟା ଯୋଉ ଖରାପ ଅଛି ସେଟା ରିପେୟାର ପାଇଁ ବୋଲି ମୋ ପାଖକୁ କାଲି କମ୍ପ୍ଲେନ ଆସିଲା, ମୁଁ ସେଟା ପାଇଁ ଆଜି ପଠେଇଛି ଏସିଏମ୍ ପିଲାକୁ, ସେ ବନେଇବ। ଆଉ ଆଉ ଇଏ କରାଯାଉ, ନୂଆ ଟ୍ୟୁବୱେଲ ଯଦି ଦରକାର ଅଛି ସେମାନଙ୍କୁ ବୋଲେ ପଞ୍ଚାୟତ ସରପଞ୍ଚ ପଇସା ଡିପୋଜିଟ୍ କଲେ ଯାଇକି ଟ୍ୟୁବୱେଲ ହେଇପାରିବ। ପ୍ରଶାସନିକ ଉଦାସୀନତା ଯୋଗୁଁ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରୁନାହିଁ, ତେବେ କେବେ ପ୍ରଶାସନ ଏନେଇ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ଥିଲା। ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଦର୍କ ଷ୍ଟଡିଓ।